ଯୁଗର 3 ଦିନ ଚାଲିଗଲାଣି ତ ଏବେ ହେଉଛି ଆଜି ହେଉଛି ଚତୁର୍ଥ ଦିନ ଦେଖନ୍ତୁ। ତାପରେ ଆମେ ଏଠି ଟିକେ ପଖାଳ ଖାଇଦେଉଛୁ। ମୁଁ ତ ଖାଉନଥିଲି, ବୋଉ ଖାଉଥିଲେ। ମୁଁ ବୋଉର ବରା ତରକାରୀ ଖାଇଦେଉଥିଲି। ମୋ ଝିଅ ବି ଦେଖନ୍ତୁ କିଛି ଖାଇବା ନାହିଁ, କିନ୍ତୁ ସବୁଥିରେ ଆଗ ସେ କହିବ ମୁଁ ସବୁ ଖାଇବି, କିନ୍ତୁ କିଛି ଖାଇବନି। ସବୁଥିରେ ଦୁଷ୍ଟାମି କହୁଛି ମୁଁ ପିଇବି, ମୋତେ ଦିଅ। ତାପରେ ଦେଖନ୍ତୁ କେମିତି ସବୁଥିରେ କହିଦେଉଛି ମୁଁ ସବୁ ଖାଇଦେବି। ହଁ ଖା, ଯାହା ଇଚ୍ଛା ହେଉଛି ଖା। ଛୋଟ ଛୁଆଙ୍କର ଯାହା ଇଚ୍ଛା ତାଙ୍କୁ ତ ସେଇଟା ଦେଇଦେବାଟା ହିଁ ଭଲ। ଜିଦ୍ଦି କରି କାହିଁ ଗଡ଼ିବେ ତଳେ, ତା ଅପେକ୍ଷା ତାଙ୍କୁ ଦେଇଦେବାଟା ହିଁ ଭଲ। ଦେଖନ୍ତୁ ସେ କେମିତି ସୁଜି, ଭାତ, ଶାଗ ସବୁ ମିଶେଇ ଖାଇଦେଉଛି। ଦୁଇ ହାତ ବି ଲଗେଇ ଦେଉଛି। ଦୁଇ ହାତ କ'ଣ ଲାଷ୍ଟକୁ ଗୋଡ଼ ବି ମୋତେ ଲାଗୁଛି ଭର୍ତ୍ତି କରିଦେବ। ତାପରେ ଏବେ ଦେଖନ୍ତୁ ମୁଁ ମୋର ଆସିଗଲି ଏବେ ରୋଷେଇ କରିବାକୁ। ରୋଷେଇ ଘରେ ଟିକେ ଆଜି ଯେହେତୁ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣରେ ସବୁ ହେଉଛି, ତ ଡାଲମା କରିବି ଆଉ ଟିକେ ଶାଗ ଭଜା କରିବି। ଦେଖନ୍ତୁ ପରିବା ସବୁ କାଟି ଦେଇଛି। ଏବେ ଶାଗ ଭଜା ବି ମୋର ହେଇଯାଇଛି। ତାପରେ ପାମ୍ପଡ଼ ଟିକେ ବି ମୁଁ ଛାଣି ଦେଇଛି। ଡାଲମା, ଭାତ, ଶାଗ ଭଜା। ତାପରେ ଝିଅକୁ ଏବେ ଏଠି ମୁଁ ଖୁଆଇ ଦେଉଛି ଆଣିକି ବସେଇକି। ତାପରେ ସେ ଟିକେ ଫୋନ୍ ଦେଖିଲେ ଖାଇବାକୁ ପସନ୍ଦ